ବେଲେ ସିଆଡୁ କୁଆଡେ ଯାଇଛୁ ବେ? ଶଳା ହିମ୍ମତ ଅଛି ଯଦି ମୋ ସହିତ ଟିକଟକ୍ ରେ ଛକା ଆଉ ହିଞ୍ଜର ବେଳେ ନାଚିକି ଦେଖା। कैसा लगा मेरा मजाक? ଏଇଠି ଧର ତାକୁ। ଆବେ ଥାନାକୁ ଚାଲ। କାହିଁକି? ବ୍ୟାନ୍ ହେଲା ପରେ ବି ତୁ VPN ୟୁଜ୍ କରିକି ଟିକଟକ୍ ରେ ଚକା ଭଳିଆ ନାଚୁଛୁ। ମିଛ କଥା। ଥାନାକୁ ଯାଇ ମାଡ଼ ଗଲେ ସବୁ ମିଛ ସତ ହେଇଯିବ। ଚାଲ। ଆବେ ମତେ ତୁ ହାଜତ କହୁଛୁ? ହାଜତ 7 ବର୍ଷ ହେଲା ଟିକଟକ୍ ୟୁଜ୍ କରି ଚକା ଆଉ ହିଞ୍ଜର ବେଳେ ନାଚିକି ଦେହ ପୁରା ପଥର ହେଇଗଲାଣି। ଆଉ ତୁ ପୁଲିସ ପୋଷାକ ପିନ୍ଧିଛୁ ବୋଲି ଯାହା ଇଚ୍ଛା ତାହା କରିଦେବୁ। ଆବେ ନିଶ କମୁଛୁ ବେ? ନିଶ ରଖିଲେ କି ଛକା ଯାଆନ୍ତିନି। ଛକା ଭଳିଆ ନାଚିବାକୁ ହେଲେ ନିଶଟାକୁ ଯାଇକି ପାଖ କୌରା ଦୋକାନରେ କାଟିବାକୁ ପଡେ। ଶଳା ନିର୍ଦ୍ଦୋଷ ଲୋକକୁ ମିଛ କେସରେ ବସାଇ ମର୍ଦ୍ଦାଙ୍କି ଦେଖଉଛି। ଆବେ ହିମ୍ମତ ଅଛି ଯଦି ମୋ ସହିତ ଟିକଟକ୍ ରେ ହିଞ୍ଜର ବେଳେ ନାଚିକି ଦେଖା, ତାପରେ ଜାଣିବି ତୁ ସିଂହ। ଆବେ ଟିକଟକ୍ ବ୍ୟାନ୍ ହେଇଗଲା ବୋଲି ମୁଁ କେତେ କଷ୍ଟ କରି VPN ଡାଉନଲୋଡ କରିକି ଟିକଟକ୍ ରେ ଛକା ଭଳିଆ ନାଚୁଛି। ତୁ ଶଳା ହାଜତରେ ପୁରେଇ ଦେଇଛୁ। ତତେ ଲାଜ ଲାଗୁନି ତତେ? ଶଳା ମାଇଚିଆ। ଆରେ ଚୋରଙ୍କ ଭଳିଆ ସିଆଡୁ କୁଆଡେ ଯାଇଛୁ ବେ? ଶଳା ହିମ୍ମତ ଅଛି ଯଦି ମୋ ସହିତ ଟିକଟକ୍ ରେ ଛକା ଆଉ ହିଞ୍ଜର ବେଳେ ନାଚିକି ଦେଖା। କଣରେ କହିଲୁ? ରହ ଯାଉଛି ନାଚିକି ଦେଖେଇବି। ଆରେ ରହ ରେ ଯାଉଛି ରେ। ତୁ ତ କାଉଳି।